କ'ଣ କରିବା, ସରକାର ତ ତା ମନ ଇଚ୍ଛା ଶାସନ କଲା, ଧର୍ମ ଅନୁଷ୍ଠାନକୁ ଭାଙ୍ଗିକି ଚୁରମାର କଲା, ଯେଟି ଗଦିରେ ବସି ପଡ଼ିଲା ପରେ ସବୁ ଆମମାନଙ୍କୁ କିଣି ନେଇଛି ନା, ଯେ ମୁହଁ ବନ୍ଦ କରିକି ରଖିଛି। ଆଉ ମାନବମାନେ ତ କିଛି ଜାଣିପାରୁନାହାନ୍ତି ଯେ ସରକାର ତା ମନ ଇଚ୍ଛା ଶାସନ ଚଲେଇଛି ନା। କିନ୍ତୁ ଯଦି ମାନବମାନେ ଏକତା ହୋଇକି ସରକାର ସହିତ ଲଢ଼େଇ କରନ୍ତି, ଚ୍ୟାଲେଞ୍ଜ କରନ୍ତି, ତାକୁ ଗଦିରେ ଓହ୍ଲେଇ ଦେବା ଦରକାର। ମୋ କହିବାର କଥା ହେଉଛି ଏହା, ଧର୍ମ ଅନୁଷ୍ଠାନକୁ ଭାଙ୍ଗିକି ଚୁରମାର କରୁଛୁ, ତାଠୁ ଆଉ ମୂର୍ଖ କେହି ଅଛନ୍ତି? ମୂର୍ଖ ସନ୍ତାନ ଦୁଷ୍ଟ ବାଳକ ଯେଉଁ ଗଛର ସେ ଆବିର୍ଭାବ, ଯାହା ହେତୁ ଦୁନିଆ ଚାଲିଛି, ସଂସାର ବନେଇଛି, ଆତ୍ମା ଦେଇଛି, ଯିଏ ଗଛର ଆବିର୍ଭାବ ସିଏ ଦୁବୁଲା ଘର ରହିବନି, ବିଲ୍ଡିଂ ଘର ରହିବନି, ସେଠି କ'ଣ ମୂର୍ତ୍ତି ରହିବ? ନା ପଥର ରହିବ, ଆଉ ମୂର୍ତ୍ତି ରହିବ ସେ ଜାଗାରେ ସିଏ ରହିବନି। ଆଜି କାହା ଦେଇକି ସେ ପାଠ ପଢ଼ୁଛନ୍ତି? ବିଦ୍ୟାଦାତା ସରସ୍ୱତୀ, ସେଇ ମା ଦେଇକି ଆଜି ସେ ଗଦିରେ ବସିଛନ୍ତି, ଯାହା ବି ଆଗେ ବଢ଼େଇଛନ୍ତି, ଆଉ ମୂର୍ଖ ଭଳିଆ କାମ କରୁଛନ୍ତି। ଆଗେ ଧର୍ମସ୍ଥାନ ରହିବ, ତାପରେ ଯାହା ତୁମେ ସ୍ମାର୍ଟ ସିଟି ବନାଓ କି ଯାହା ବନାଓ, ମୋର ସେଥିରେ ଯାଏସ କିଛି ନାହିଁ। ଯେଉଁଟା ଆଦେଶ ମୋତେ ଆସୁଛୁ ମାଆଙ୍କର, ସିଏ ମୁହଁ ବନ୍ଦ କରିକି, ସିଏ ସାନ୍ତ୍ୱନା ତାଣିନି, ସିଏ ହଠାତ୍ କି ଦଣ୍ଡ ଦେବନି। ଆଉ ଦଣ୍ଡ ଦେଲା ମାନେ ସବୁ ସୁନା ସଂସାର ହେଇଯିବ, ଲୋକ ଚାତା ପାଇବେ କେମିତି? ସିଏ ଖୋଜିବେ, ଉପରିଆ ଖୋଜୁଛନ୍ତି, କାହିଁ ଭାଙ୍ଗିଲେ ଯେତେବେଳେ ସେ ଭକ୍ତମାନେ ଆସିକି ଚ୍ୟାଲେଞ୍ଜ କଲେନି କି ଭାଙ୍ଗି ଦେଉଛ କାହିଁ? ମାଆକୁ ସଦାବେଳେ ଡାକୁଛନ୍ତି ପାଇବା ଆଶାର, କିନ୍ତୁ ଦେବା ଆଶାର କେହି ଦେଉନି। ତା ମନ ଜାଣିକି ଦେଇପାରିବେ? ହାତ ମରା ଘିଅ ଦେଇପାରିବେ? କ୍ଷୀରର ପଡ଼ୁଥିବା କପଡ଼ ଦେଇପାରିବେ? ବଡ଼ ନଡ଼ିଆ ଦେଇପାରିବେ? ନେଲା ବେଳକୁ ଖାଇଲା ବେଳକୁ ଭଲ ଜିନିଷ ଖାଉଛନ୍ତି, ତାକୁ ଖାଦ୍ୟ ଦେଉଛନ୍ତି? ଆପଣମାନେ ଦେଖୁନାହାନ୍ତି, ଏଇଟା ଭକ୍ତି କୁହାଯାଏ। ଭକ୍ତି ଯଦି କରିଥିବେ ଆପଣ ଚାରିପାଖରେ ଶକ୍ତି ଘୁରିବ, ଆଉ ଭକ୍ତି ସବୁଠୁ ବଡ଼, ବୁଝିପାରିଲେ? ଭକ୍ତି ସବୁଠୁ ବଡ଼, ଶକ୍ତି ବଡ଼ ହେନେ ବି କ'ଣ, ଭକ୍ତି ଯଦି ଠିକ୍ ଥିବ ନା, ଶକ୍ତି ବି ହାର ମାନିବ, ଦଣ୍ଡ ଦେବ ଦେବ। ଆପଣମାନେ ଦେଖିବେ, କାହାକୁ ରକ୍ତ ଝାଡ଼ା ବାନ୍ତି କରିବ, କାହାକୁ ବେମାରରେ ପକେଇବ, ଗୋଟେ ପଥ ଭଲ ହେଇଥିବ ନାହିଁ, ଆଉ 10ଟା ପଥ ଦେଇଦେବ। କେତେ ପଇସା ସାରୁଛୁ ସାର୍, କେତେ ରଖିଛୁ? ତାହାରି ଭଣ୍ଡାର, ତାହାରି ପଇସା, ତାହାରି ଅର୍ଥ, କିନ୍ତୁ ସିଏ ନିଜ ଆତ୍ମାକୁ ଚିହ୍ନାନ୍ତି, ଆଉ 5 ଜଣଙ୍କ ଆତ୍ମା କ'ଣ ଚିହ୍ନିବେ? ମାଆ ପାଖର ରାଜନୀତି ନାହିଁ, ମାଆ ପାଖର ବାଦ ବିଭାଗ ନାହିଁ, ମାଆ ପାଖର ହିଂସାତାଡ଼ ନାହିଁ। ମାଆ କହୁଛୁ ମୋତେ ଯିଏ ଭକ୍ତ, ଯିଏ ଯାହା ଭକ୍ତି ଅନୁସାରେ ମୋତେ ଡାକିଲା ଦେଲା, ମୁଁ ତାର ହେଇକି ରହିନି। ମୋ ପାଖର କାଗଜପତ୍ର ଦରକାର ନାହିଁ, ମୋ ପାଖରେ କାଗଜପତ୍ର ଦରକାର ନାହିଁ, ମୋ ପାଖରେ ତାନେ ୟୁନିଅନ୍ ଦରକାର ନାହିଁ, କମିଟି ଦରକାର ନାହିଁ। ଯିଏ ତାର ପାରିବ ମୋତେ ଆସିକି ପୂଜା କରିବ, ଚାଲିବ। ମୋ ପାଖରେ 5 ମିନିଟ୍ ଟାଇମ୍ ଦିଅ, ମୁଁ ତୁମକୁ ଦିନସାରା ମୁଁ କହୁନି ଯେ ମୋ ପାଖରେ ରୁହ। ଘର ପରିବାର ଦୋକାନ ତୁମେ ଚାକିରି କରିଛ, 5 ମିନିଟ୍ ପାଇଁ ମୋ ପାଇଁ ସମୟ ଦିଅ। ମୁଁ ସବୁ ଗୁରୁବାର ଆସେ ଏଠିକି, ତାରିଣୀ ମନ୍ଦିର ନଡ଼ିଆ ବାଡ଼େ ହନୁମାନ ପାଖକୁ ଆସେ। କିନ୍ତୁ ଆଜି ଦେଖିଲି ତ, କାଲିଠୁ ଦେଖିଲି ଏମିତି ନାହାନ୍ତି, ତେଣୁ ହନୁମାନ ପାଖକୁ ଆସିଛି। ଯିବି ଏବେ ତାରିଣୀ ମନ୍ଦିର କେଉଁଠୁ ଖୋଜିବା ପାଇଁ, କ'ଣ କରାଯିବ ଯାହା, କିନ୍ତୁ ଠିକ୍ ହେଲାନି। ବହୁତ ବର୍ଷର ବହୁତ ଠାକୁରଙ୍କର ନାଁ ଥିଲା ଏଠି ଠାକୁରାଣୀଙ୍କର, ଆମେ ଆସୁ ସବୁବେଳେ, ଏପଟେ ବାଟରେ ଯେତେବେଳେ ଯାଉ ମୁଣ୍ଡିଆ ମାରିକି ଯାଉ ନା, ଏଇଟା ଠିକ୍ ହେଲାନି। ସନ୍ତୋଷ କ'ଣ ଅସୁବିଧା ହେଉଥିଲେ ତାଙ୍କର? ଏଠି ତ କିଛି ଅସୁବିଧା ଛାଇ ଥିଲା, ଲୋକ ଯଦି ଠିଆ ହେଉଥିଲେ ଖରାବେଳେ ସବୁ ରହୁଥିଲେ, ଲୋକଟା ମୁଣ୍ଡି ସବୁ ମାନେ ସବୁଦିନ ଲୋକ ଆସନ୍ତି। ସରକାରର ପୁରା ଭୁଲ ନିଷ୍ପତ୍ତି, ଏଠି ତ କିଛି କାହାର ଅସୁବିଧା ସେମିତି ହେଉନଥିଲା ନା, ତ ଲୋକ ଏଠି ଦେଖନ୍ତୁ ଯେଉଁ ଯୁଆଡ଼େ ବାହାରୁ ଆସୁଥିଲେ ଟିକେ ଶାନ୍ତିରେ ବସିପାରୁଥିଲେ ଆରାମରେ, ଆଉ ସେଟା ବି ଗଲା, ଲୋକ ଏଇନା ବହୁତ ହଇରାଣ ହେବେ। ଆଉ ମାଆଙ୍କ ମନ୍ଦିର କୁଆଡ଼େ ଉଠିଗଲା, ସେଠିକି ଲୋକ ଆଉ କିଏ ଆଉ ଯିବ?